ଆଜି ଆମେ ସୁଷମ ବହୁଭୁଜର କର୍ଣ୍ଣ ସଂଖ୍ୟା ସ୍ଥିର କରିବା। ସୁଷମ ବହୁଭୁଜ ଅର୍ଥ, ଯେଉଁ ସୁଷମ ମାନେ ଆମେ ଜାଣିଛନ୍ତି ସବୁ ସମାନ। ତେଣୁ ସୁଷମ ବହୁଭୁଜ କହିଲେ ସାଧାରଣତଃ ସୁଷମ ଚତୁର୍ଭୁଜ, ସୁଷମ ପଞ୍ଚଭୁଜ, ସୁଷମ ଷଡ଼ଭୁଜ, ସୁଷମ ସପ୍ତଭୁଜ, ଏଇଭଳି ଭାବେ ଚାଲିବ। ସୁଷମ ଅଷ୍ଟଭୁଜ, ସୁଷମ ନବଭୁଜ, ସୁଷମ ଦଶଭୁଜ। ତେଣୁ ଏଇ ଭୁଜର ସୁଷମ ଚତୁର୍ଭୁଜ କହିଲେ ଯେଉଁ ଚତୁର୍ଭୁଜର ଚାରୋଟି ବାହୁ ସମାନ, ତାକୁ କହିବା ସୁଷମ ଚତୁର୍ଭୁଜ। ଏହାର କର୍ଣ୍ଣ ଆମେ ଜାଣନ୍ତି ଦୁଇଟି କର୍ଣ୍ଣ। ନାଇଁ ନାଇଁ ରେ। ଆଚ୍ଛା, ସେଇଭଳି ସୁଷମ ପଞ୍ଚଭୁଜାତା କହିଲେ ପାଞ୍ଚଟି ଭୁଜ ସମସ୍ତଙ୍କର ଦୈର୍ଘ୍ୟ ସମାନ ହେଲେ ତାକୁ ସୁଷମ ପଞ୍ଚଭୁଜ କହିବା। ତେଣୁ ସୁଷମ ପଞ୍ଚଭୁଜରେ କେତୋଟି କର୍ଣ୍ଣ ହେବ, ତା ବାହାର କରିବାର ସଂକ୍ଷିପ୍ତ ସୂତ୍ର ହେଲା n whole into n minus three divide by two। N ଅର୍ଥ ଏଠି ଭୁଜ। ଏ ପଞ୍ଚଭୁଜ କହିଛି ମାନେ ଭୁଜ ସଂଖ୍ୟା ପାଞ୍ଚ। ତେଣୁ ଏନ୍ ସ୍ଥାନରେ ଆମେ five whole into five minus three by two। Five into five three minus କଲେ ଟୁ ବାଇ ଟୁ, ଫାଇଭ୍ରୁ ଟୁ ମଲ୍ଟିପୁଲ୍ କଲେ ଟେନ୍ ବାଇ ଟୁ ଯେ ଫାଇଭ୍। ତେଣୁ ଭୁଜ ସଂଖ୍ୟା ହେଲା, ଭୁଜ ପାଞ୍ଚଭୁଜର କର୍ଣ୍ଣ ସଂଖ୍ୟା ହେଲା ଫାଇଭ୍। ସେଭଳି ଷଡ଼ଭୁଜରେ ଭୁଜ ସଂଖ୍ୟା କେତେ? ଛଅ। ତେଣୁ ଛଅ whole into six minus three by two ଯେ ସିକ୍ସ ଇଣ୍ଟୁ ସିକ୍ସ ଟୁ three minus କଲେ three by two, six into three ଯେ ଏଇଟିନ୍ ବାଇ ଟୁ ଯେ ନାଇନ୍। ନାଇନ୍ଟା ହେଲା କର୍ଣ୍ଣ। ତେଣୁ ଏଇ ପଞ୍ଚଭୁଜର କର୍ଣ୍ଣ ସଂଖ୍ୟା ଫାଇଭ୍, ଷଡ଼ଭୁଜର କର୍ଣ୍ଣ ସଂଖ୍ୟା ନାଇନ୍। ସେଇଭଳି ତୁମେ ବାହାର କରି ଦେଖାଅ, ସପ୍ତଭୁଜ, ଅଷ୍ଟଭୁଜ, ନବଭୁଜ, ଦଶଭୁଜର କର୍ଣ୍ଣ ସଂଖ୍ୟା କେମିତି କେତେ ବାହାରୁଛି। ତେଣୁ ସୂତ୍ର ମନେ ରଖିବ ଗୋଟେ ସୂତ୍ର କ'ଣ? N whole into n minus three by two। ଧନ୍ୟବାଦ।